ଆଜ୍ଞା ଟିକେ ଇଚ୍ଛା ଅଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ବ୍ଲକ ଆଡ଼େ ଟିକେ ଯିବା ଯିବା କିଏ ଚାଲୁନାହାନ୍ତି ଆରେ ଏଠି କି ପାଲା ଚାଲିଛି ଭାଇ ଏଠି କ'ଣ ଆରେ ହେ ଇଏ କ'ଣ ଇଂରେଜ ଶାସନ ଚାଲିଛି ନା କ'ଣ ସେ ଭାଇ କୋଉଥିରେ ବାଡ଼ୁଛନ୍ତି ଏ ହେ ପାଇ ୱେର୍ଟାରେ ମାରୁଛ କିଏ କ'ଣ ଏମିତି ମାରୁଛନ୍ତି ତାଙ୍କ ପୁଅ ନା କ'ଣ ଭାଇ ଟିକେ ପାଖକୁ ଯାଇ ଭଲରେ ଦେଖିବାକୁ ପଡିବ ଆରେ ମୁଁ ନେଇନି ନେଇନି ବୋଲେ କହୁଛି ହେଇନି ଏବେ କହିଲାଣି ମୋର ବାପକୁ ନେଇ ଦେଇଦେଇଛି ଘଟଣାଟା କ'ଣ ହେଇଲ ତା ବାପକୁ ସିଏ ବାଡ଼େଇଲାଣି ଏଠି ଲୋକମାନେ ବଇଛନ୍ତି ଏଇଠି ଦେଖୁନୁ ଆଉ ଜଣେ ଆଜ୍ଞା କେମିତି ବସି ସିଗାରେଟ୍ ଟାଣୁଛନ୍ତି ବାପା ଏଠି କ'ଣ ସୋ ଚାଲିଛି ଝୁମୁରି ପାର୍ଟି ଯୋଉଠି ଟେଣ୍ଟ ମାରିଲ ସେଠି ନାଟ ଚାଲିଲା ହେ ସେଠି ମାଡ଼ ସିଏ ତାକୁ ମାରୁଛି ସେ ତା ପୂର୍ବରୁ ଆଉ ଜଣେ ସାର୍ ତାକୁ ମାରୁଥିଲେ ଏବେ ସେ ପିଲା ତାର ବାପକୁ ମାରୁଛି ତା ବାପ କାନ୍ଦୁଛି ଏଠି ଚାଲିଛି କ'ଣ ଓହୋ ଚୋରି ହେଇଛି ବୋଲେ ଏତେ ମାଡ଼ ମରାମରି ହଉଛନ୍ତି ଆଉ ଆରେ ସିଧା କଥା ଭାଇ ଯିଏ ଚୋରି କରିବ ସିଏ ମାଡ଼ ଖାଇବ ହେଲେ କଥା ବୁଝିପଡ଼ୁନି ଆଉ ଟିକେ ପୂର୍ବରୁ ସେ ଭାଇନା ତାକୁ ବାଡ଼ଉଥିଲେ ତାପରେ ସେ ପିଲାଟା ଏବେ ତା ବାପକୁ ବାଡ଼ଉଛି କଥା କ'ଣ ଆଉ ଇଣ୍ଟରେଷ୍ଟିଂ କଥା ହେଉଛି ଯୋଉ ସାର୍ ବାଡ଼ଉଥିଲେ ସିଏ ହେଉଛନ୍ତି ସରପଞ୍ଚ ଆଜ୍ଞା ଆଉ ସେଇଠି ଯୋଉମାନେ ବସି ଚେତି ସେମାନେ କିଏ କିଏ ଆପଣ ଶୁଣିଲେ ଆହୁରି ପୁରା ଅନେଇଲେ ପୁରା ଏମିତି ଅନେଇବେ ତାପରେ ସେଇଠି ବସିକି ଗୋଟେ ସାର୍ ଦେଖୁନାହାନ୍ତି କେମିତି ସିଗାରେଟ୍ ଫୁଙ୍କୁଛନ୍ତି ବା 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 ସୋ ତ ଚାଲିଛି ଆଉ ଦେଖୁଛନ୍ତି ସବୁ ନାଟ ତାମସା ଆଉ ହଁ ହଁ ଏଇଟା କାନ୍ଦ ସିନ୍ ପଡ଼ିଛି ତ ପାର୍ଥେଟିକ୍ ସିନ୍ ସେଇଟା ଏନ୍ଜୟ କରୁଛନ୍ତି ଆଉ ଟିକେ ପୂର୍ବରୁ ଭିଲିଆନ୍ ମାଡ଼ ମାରୁଥିଲେ ଆଜ୍ଞା ସେ ଭିଲିଆନ୍ ହେଉଛନ୍ତି ସରପଞ୍ଚ ଆଜ୍ଞା ଆଉ ସେଇଠି ଯିଏ ବସିଛନ୍ତି ଆଉ ଗୋଟେ ଗାଁର ସରପଞ୍ଚ ଅଛନ୍ତି ଆଉ ଜଣେ ସମିତି ସଭ୍ୟଙ୍କର ହଜବେଣ୍ଡ ବି ଅଛନ୍ତି ଏମାନେ ଏଇଠି ପାଲା କରୁଛନ୍ତି ଆଉ ଯେଉଁ ପିଲାକୁ ମାଡ଼ ମାରିଛନ୍ତି ସେ ପିଲା କିଛି ଚୋରି କରିନାହିଁ ଆପଣ ଭାବୁଥିବେ ଏମିତି କେମିତି ହେଲା ଯଦି ଚୋରି କରିନି ସେ କାହିଁ ମାଡ଼ ମାରୁଥିଲେ ଆଜ୍ଞା ସିଏ ଏଇଥିପାଇଁ ମାଡ଼ ମାରୁଥିଲେ କି ସନ୍ଦେହ କରିକି ଆଉ ତାପରେ ବି ଆପଣ କହିବେ ସିଏ କାଣା କହିଲା ତା ବାପାକୁ ଟଙ୍କା ଦେଇଛି ବୋଲି ଏତା ଲାଗି କହିଲା ଏତେ ମାଡ଼ ଖାଇସାରିଲା ପରେ ସେ ଭାବିଲା କାଳେ ମୁଁ ମିଛଟା କହିଦେଲେ ବଞ୍ଚିଯିବି କି କାରଣ ସତ ତ ଘଣ୍ଟା ହେଲାଣି ଆକା କହିଚାଲିଛି ମୋତେ ତାପରେ ମାଡ଼ ମାରିଛନ୍ତି ଆଉ ସେମାନେ ତାପରେ ତା ବାପାକୁ କହିଲେ କି ତୋ ବାପାକୁ ତୁ ପଇସା ଦେଇଛୁ ତାପରେ ତୋ ବାପାକୁ ତୁ ମାଡ଼ ମାର ସେମାନେ କ'ଣ କରୁଛନ୍ତି ଏଟା ବସିକି ପାଲା ଦେଖୁଛନ୍ତି ସିଏ ତା ବାପାକୁ ମାରୁଛି ବାପା ବାପାକୁ ତ ସେ ପଇସା ଦେଇନି ତାହେଲେ କ'ଣ କରିବ ବାପ କେମିତି ଦୁଃଖରେ କାନ୍ଦୁଛି ଭିଜୁଆଲଟା ଦେଖନ୍ତୁ ଗୋଟେ ଗରିବ ବାପ ବୁଢା ହେଇଯାଇଛି ଆଉ ସେ ତାର ପୁଅକୁ ଆକା କହୁଛି ମୁଁ ତତେ ଜନ୍ମ କରିଛି ତୁ ମୋତେ ମାଡ଼ ଯଦି ମାରୁଛୁ ମାର ତୋ ମାଡ଼ ଖାଇ ମରିଗଲେ ବି ଚଳିବ କେତେ କଥା ଆଜ୍ଞା ଗରିବ ବୋଲି ଏତେ ବଡ଼ ଚାର୍ଜେସ୍ ତାଙ୍କ ଉପରେ ଲଗେଇଦେବେ ଆଉ ଗୋଟେ ସବୁଠୁ ବଡ଼ କଥା କ'ଣ ଜାଣିଛନ୍ତି ସେଇଟା ଗୋଟେ ବଡ଼ କଥାରେ ଟିକେ ଲାଷ୍ଟ ଆଡ଼କୁ କହିଲେ ଟିକେ ମଜା ଆସିବ ସେ ଯୋଉ ଭାଇନା ବସି ସିଗାରେଟ୍ ଫୁଙ୍କୁଥିଲେ ସେ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ କଥା ହବା ଭିତରେ ସିଏ ପଚରା ପଚରି ଭିତରେ ତାଙ୍କର ମାଡ଼ଗୋଳ ହେଇଗଲା ଆମେ ଇଆଡ଼େ ସିଗାରେଟ୍ ଆଣୁଛୁ କଥା ବି ଆମେ ତାଙ୍କ ସହିତ ଭଲ ମାନେ ଭଲକିରି ହେଇନାହୁଁ ତାଙ୍କ ପଚରା ପଚରି ଭିତରେ ଏସବୁ ଦରବାର ତେଣୁ ଏ ଦରବାର ଦେଖି ଆମେ ବାଧ୍ୟ ହେଇକିରି ପଳେଇ ଆସିଲୁ ତାପରେ ସମୟ ନଥିଲା ଆମର ଷଷ୍ଠୀ ପୂଜା ଶାଳା ପୂଜା ତେଣୁ ଆମେ ସେ ଏହା କହିକିରି ପଳେଇ ଆସିଲୁ ଯେ ତୁମେ ପରେ ତାକୁ ଲେଖାଲେଖି କରିବ କି ଥାନାରେ ଦେବ ତୁମେ ତୁମର ଆଇନ ଆଶ୍ରୟ ନିଅ ବୁଝାବୁଝି ହେବ ସାର୍ ଯଦି ଆପଣମାନେ ସେଇଠି ଅନ୍ଧାରୀ ଶାସନ ଚଲେଇଥିଲେ ଯଦି ଭାବନ୍ତୁ ସେ ଲୋକ ସେ ପିଲା ଚୋରି କରିଥିଲା ଆପଣ କ'ଣ ଜଜ୍ ଆପଣ କ'ଣ ପୋଲିସ ଆଜ୍ଞା ଆପଣ କ'ଣ ମାଜିଷ୍ଟ୍ରେଟ୍ କିଏ ଆପଣ ଆପଣଙ୍କୁ କିଏ ଅଧିକାର ଦେଲା ଆଇନକୁ ହାତକୁ ନେବାକୁ ଆଜି ଏମିତି ସେ ୱେୟାର୍ଟାରେ ମାଡ଼ ମାରୁଥିଲେ ଯଦି ତା ଆଖିରେ ପଶି ତା ଆଖି ଫୁଟି ଯାଇଥାନ୍ତା ସେଥିରେ ଏମିତି ଲଟକିଛି ଗୋଟେ ବାଡ଼ିରେ ଯଦି ନାଇଁ ନାଇଁ ତା କାନ ମୁଣ୍ଡରେ ବାଜିଯାଇଥାନ୍ତା ସିଏ ମରିଯାଇଥାନ୍ତା ଆଉ ତାପରେ ଯଦି ବି ନାଇଁ ସେ ପିଲାଟା ଅଣ୍ଡରା ପିଲାଟା ବୟସ ଅଛି ସେ ବୁଢ଼ା ବାପଟାକୁ ସିଏ ମାରୁଛି ଯଦି ଜୋରେ କେଉଁଠି ଗୋଟେ ତାର ଅଥାନ ଥାନରେ ବାଜିଯାଇଥାନ୍ତା ସିଏ ମରିଯାଇଥାନ୍ତା
ତାହେଲେ ସେ କୈଫତ କିଏ ଦେଇଥାନ୍ତେ? ନାହିଁ, ଆପଣଙ୍କୁ ତ କେହି କୈଫତ ଆକା ମାଗିବେନି। କ'ଣ ଭାଇ, ଆପଣ ସରକାରୀ ଦଳର ଲୋକ, ଆପଣଙ୍କ ହାତରେ ସରକାର, ଆପଣ ନିଜକୁ ନିଜେ ସରକାର ଭାବି ଦେଉଛନ୍ତି। ଆଜ୍ଞା, ସରକାରଙ୍କ ବି ଦଣ୍ଡ ଦେବାର ଅଧିକାର ନାହିଁ, ସେଥିପାଇଁ ଆଇନ ଅଛି। ଆପଣଙ୍କୁ ଆଇନ ହାତକୁ ନେବାକୁ କିଏ କହିଲା? ଆଉ ସବୁଠୁ ଏବେ କ୍ଲାଇମାକ୍ସ ମୋମେଣ୍ଟ, ଇଣ୍ଟରେଷ୍ଟିଂ କଥା ହେଉଛି, ଯେଉଁ ପେଟ୍ରୋଲ ଟାଙ୍କିର ଟଙ୍କା ଚୋରି ହେଇଛି ବୋଲି ସେ ପିଲାଟାକୁ ଆଣିକି ମାତ୍ର କିଛି ତାର କଥା ନ ବୁଝିକି ଆକା ତାକୁ ମାଡ଼ ମାରି ଚାଲିଛନ୍ତି। ତା ସହିତ ସିଏ ତାର ବାପାକୁ ମାଡ଼ ମାରିଛି, ଆଉ ଦେଖଣା ହାରି ବସିକି ସେଠି ପ୍ରହସନ କରୁଛନ୍ତି। ଶେଷରେ ଜଣାପଡ଼ିଲା ସେ ଟଙ୍କାଟକ ପେଟ୍ରୋଲ ଟାଙ୍କିର ମାଲିକଙ୍କ ସ୍ତ୍ରୀଙ୍କ ପାଖରୁ ମିଳିଲା। ତାହେଲେ ଏବେ ମାଡ଼ କାହାକୁ ମରାହେବ? ପେଟ୍ରୋଲ ଟାଙ୍କି ମାଲିକ ସ୍ତ୍ରୀଙ୍କୁ ବି ମାଡ଼ ମାରିପାରିବେ ଯାଇକି, ଯେମିତି ଗରିବ ପିଲାଟାକୁ ମାଡ଼ ମାରୁଥିଲେ? ନା ନା, ସେ ବଡ଼ ନୋକିଆ ଲୋକ, ଆପଣ ତାଙ୍କୁ କେମିତି ମାରିପାରିବେ? ଆଜ୍ଞା, ମଣିଷ ଭଳିଆ ବ୍ୟବହାର କରନ୍ତୁ, ଅମଣିଷ ଭଳିଆ ମଣିଷମାନଙ୍କୁ ବ୍ୟବହାର କରନ୍ତୁ ନାହିଁ। ଆପଣଙ୍କୁ ଆଇନକୁ ହାତକୁ ନେବାକୁ କିଏ କହିଲା? ଆଉ ଜନପ୍ରତିନିଧି ହେଇଛନ୍ତି ଯେଉଁ, ଆପଣଙ୍କୁ ଜନପ୍ରତିନିଧି କଲା କିଏ? ଯଦି ଓହୋ ହୋ ହୋ ଏ ମୁଁ ପାଶୁରୀ ଯାଇଛି ଲୋ, ଏମାନେ ଟଙ୍କା ଦେଇକି କିଣି ନେଇଥିବେ ଲୋକମାନଙ୍କୁ, ସତ୍ୟତା କିଣି ନେଇଛ ନା? ନହେଲେ ତମର ବିବେକ ଘର ଶୂନ୍ୟ ହେଇଯାଇଥାନ୍ତା କିଏ? ଯେତେବେଳେ ତମେ ଜନପ୍ରତିନିଧି ହେଇଛ, ଲୋକମାନଙ୍କର ସେବା କରିବା ପାଇଁ ରହିଛ, ହେଲେ ଗରିବ ଲୋକମାନଙ୍କ ଉପରେ ଏଇ ଯେଉଁ ଅନ୍ଧାରୀ ଶାସନ ଚଲେଇଛ, ସେଇଟା କ'ଣ ତମର ଡାଡ଼ିହଜ ସମ୍ପତ୍ତି? ଲୋକମାନେ ସବୁ ତମର ଡାଡ଼ିହଜା ଲୋକମାନଙ୍କର ସବୁ ଚାକର ଚାକରାଣୀ? କ'ଣ ଭାବୁଛ ତମେ? ଏବେ ବି ମୁଁ ଭାବୁଛି ଯେତେବେଳେ ଏଇ ଭିଡ଼ିଓ ଭାଇରାଲ କରୁଛନ୍ତି ସମସ୍ତେ, ଭିଡ଼ିଓ କରିକି ତାପରେ ବି ପୋଲିସ ମାମୁମାନେ କେମିତି ଆକ୍ସନ ନେଉନାହାନ୍ତି? ଗୋଟେ ନିରୀହ ଲୋକକୁ ଯଦି ଜଣେ ବାଳଉଛି, ତାର ଫ୍ୟାମିଲି ଲୋକ କାନ୍ଦୁଛନ୍ତି, ତାଙ୍କ ମାଆ ଏତେ ବିକଳ ହେଇକି କାନ୍ଦୁଛନ୍ତି, ସେତେବେଳେ ପୋଲିସ ଆଜ୍ଞା କିଛି କରିପାରୁନାହାନ୍ତି? କାହିଁକି? ସେମାନେ ସରକାରଙ୍କ ଲୋକ। ଯେଉଁ ମଉସା କାନ୍ଦିକି ସେଠି ମାଡ଼ ଖାଉଥିଲେ, ସେ ମଉସା କ'ଣ କହୁଛନ୍ତି ଶୁଣନ୍ତୁ। ପୁଅର ଯେତେବେଳେ କରେଣ୍ଟ ଚାର୍ଜ ହେଇଛି, ପୁଅ ଭୟରେ କହିଛି ମୁଁ ବାପାକୁ ଦେଇଛି ପଇସା, କିନ୍ତୁ ମୁଁ ପଇସା ବିଷୟରେ ଆସର୍ଜନ ବିସର୍ଜନ ଜାଣିନଥିଲି। ତେଣୁକରି ତେମେ ଯାହା ମୋତେ ଇଏ କରିଛନ୍ତି, ଟର୍ଚର କରିଛନ୍ତି, ମୁଁ ଆଉ ସେ କଥା ମୁଁ କହିପାରୁନି। ତା ଉପରେ ଆହୁରି ବଢ଼ିଆ କାମ ଗୋଟେ କରିଦେଇଛନ୍ତି, ମୁଁ ବିଶ୍ୱାସ କରନ୍ତୁ, କଥା ଶୁଣିଲା ପରେ ମୋ ମୁଣ୍ଡର ପୁରା ସମ୍ମାନ ପୁରା କେରକେରା ହେଇଯାଉଛି। ବିନା ଦୋଷରେ ମାଡ଼ ମାରିଛନ୍ତି, ତାପରେ କରେଣ୍ଟ ବି ଦେଇଛନ୍ତି। ଦେଖୁନାହାନ୍ତି ସେ ମଉସାଙ୍କର ହାଲତ କ'ଣ ହେଇଛି? ଯେତେବେଳେ ଯେଉଁ ଘରେ ତା ବାପା ଦେଖନ୍ତୁ, ସିଏ ବିକଳ ପଡ଼ି କହୁଛନ୍ତି, ଆଜ୍ଞା ମୋ ପୁଅ ଯେତେବେଳେ ବହୁତ ମାଡ଼ ଖାଇଲା, ତାଇଁରେ କହିଥିଲା କି ମୋ ବାପାକୁ ଦେଇଦେଇଛି, ଡରିକି ବେଲେ କହିଥିଲା। ଏଇଟା ଦେଖାହଉଛି ଆଜ୍ଞା ଆଖିକୁ। ଆଗ ତମ ନିଜ ଘରେ ଚେକ୍ କରିଥାନ୍ତା, ତମ ମାଇକିଣା ପିଲାକୁ ପିଟିଲନି? ଏବେ ଯେଉଁ ଘରେ ତାର ପୁଅ ତାର ଅଣ୍ଡ୍ରା ମାଡ଼ ଖାଇକି କରେଣ୍ଟ ଖାଇକି ଆଇଛନ୍ତି, ସେ ଘରର ସ୍ତ୍ରୀ ଲୋକର ଅବସ୍ଥା କ'ଣ ହଉଥିବ ଆଜ୍ଞା? ଦେଖନ୍ତୁ ସେ ମା କ'ଣ କହୁଛନ୍ତି। ହଉ ଆଜ୍ଞା, ଏତେ ସବୁ ଘଟଣା ଦେଖିଲା ପରେ ମୁଁ ଏଇ ସିଦ୍ଧାନ୍ତରେ ଉପନୀତ ହେଲି ଯେ ଏଠି ଗରିବ ଲୋକମାନଙ୍କର ଆଜ୍ଞା କିଛି ଇଜ୍ଜତ ମହତ ନାହିଁ। ଆଉ ଏଇ ଯେଉଁ ବଡ଼ ବଡ଼ ନିଜକୁ ବହୁତ ବଡ଼ ଭାବି ମାଜିଷ୍ଟ୍ରେଟ୍ ଭାବିକି ଯେଉଁ ସବୁ ସରପଞ୍ଚମାନେ ସେଠି ବସିଥିଲେ, ଯେଉଁ ସମିତି ସଭ୍ୟଙ୍କର ହଜବେଣ୍ଡ ବସିଥିଲେ, ସେ ନିଜକୁ ବଡ଼ ବୋଲି ଭାବି ଦେଇଛନ୍ତି। ଆଉ ଯେଉଁ ସରକାରୀ ଅଫିସର ପୋଲିସ ଆଜ୍ଞା ଏ ଭିଡ଼ିଓ ଭାଇରାଲ ହେଲା ପରେ ବି କିଛି ଷ୍ଟେପ୍ ନେଇନାହାନ୍ତି, ତାଙ୍କ ମୁହଁରେ ଧିକ୍। ଆଶା କରୁଛି ଆଗକୁ ଏମିତିଆ ଦୃଶ୍ୟ ମୋତେ ନ ଦେଖିବାକୁ ମିଳୁ, କି ଏତେ ଗଲତ ଗାଳି ମୋ ପାଟିରୁ ଆକା ନ ବାହାରୁ।